କହିଲୁ କଣ କହିଲୁ ସ୍ୱାମୀ ସ୍ୱାମୀ ଖାଲି ବେଦି ଉପରେ ବସି ସିନ୍ଦୁର ପିନ୍ଧେଇ ଦେଲେ କେହି କାହାର ସ୍ୱାମୀ ହେଇଯାଏନି ମେରି ଶ୍ରଦ୍ଧା ଦେବୀ ନାଗ ଫାସ ବଞ୍ଚିଥିବା ପର୍ଯ୍ୟନ୍ତ ସେ ନାଗ ବସରେ ଛନ୍ଦେଇ ତୁ ଏମିତି ଛଟପଟ ହବ ଗୋଟାଏ ଥାପଡ଼ ବଦଳରେ ମୁଁ ତତେ ପ୍ରତ୍ୟେକ ଦିନ ରାତିରେ 100 ଥାପଡ଼ ମାରିବି ଗଣି ଗଣି 100 ଥାପଡ଼ ଖାଲି ଶୈତାନ ନୁହଁ ସାଂଘାତିକ ଶୈତାନ ଆଉ ଏ ଶୈତାନର ଶୈତାନିଟା ଏବେଠୁ ଆରମ୍ଭ ହେଲା ଜାଗା ଧର ଟିକେ ଆଚ୍ଛା ସଦା ମ୍ୟାଡାମ ଖେଳଟା କେମିତି ଲାଗିଲା ମୋର ପ୍ରଥମ ଟାର୍ଗେଟ ପୂରଣ ହେଲା ଆଉ ଦ୍ୱିତୀୟ ଟାର୍ଗେଟ ଆଜିଠୁ ଆରମ୍ଭ ହବ କହିଥିଲି ନା तुम दिटाक जीवन को मु बर्बाद कर देबे डाले भारी स्वाभिमानी कहा पाई बृहस्पति तो कहा पाई सोने ओ डेविल